ଏହୁଛି ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକର ସୁନ ନଦୀ। ବର୍ତ୍ତମାନ ସୁନ ନଦୀ ହାତିଆକଣ୍ଟ ପୋଲ ନିକଟରୁ କାଠ ସଂଗଡ଼ା ପର୍ଯ୍ୟନ୍ତ ପାଖାପାଖି 10-12 ଗାଁର ଲୋକଙ୍କ ନିଦ ହଜାଇ ଦେଇଛି। ଏଠାକାର ଅଧିକାଂଶ ଲୋକେ ଚାଷ କରି ପରିବାର ପ୍ରତିପୋଷଣ କରନ୍ତି। ହେଲେ ପ୍ରତ୍ୟେକ ବର୍ଷ ସୁନ ନଦୀ ହାତିଆକଣ୍ଟ ପୋଲର ଦକ୍ଷିଣ ପାର୍ଶ୍ୱରେ ଥିବା ନାଲାପଟଣା, ପତ୍ରିପାଳ, ମୁକୁନ୍ଦପୁର, କହଁରାଳି, ଜଗନ୍ନାଥପୁର, ମେନ୍ଧ୍ରା, ଓଡ଼ମ୍ବର, କାଠ ସଂଗଡ଼ା, ଗନିପୁର, ମନ୍ଦାରପୁର ଓ ବଗଲପୁର ଆଦି ଲୋକଙ୍କର ଚାଷ ଜମି ନଦୀ କୂଳ ଖାଇ ଏବେ ନଦୀ ଗର୍ଭରେ ଲୀନ ହୋଇଗଲାଣି। ଏଠି 1500 ଅଧିକ ଲୋକ ବସବାସ କରନ୍ତି ଆଉ ସମସ୍ତ ଜନସାଧାରଣ ଏଠି ଚାଷ ଉପରେ ନିର୍ଭର। ତେଣୁ ଚାଷ ଉପରେ ଯେଉଁ ନିର୍ଭର ଜମି ଅଛି, ଧାନ ଚାଷ ହୁଏ, ପାଳ ଅଛି, ପରିବା ଚାଷ ହୁଏ। କିନ୍ତୁ ଦୁର୍ଭାଗ୍ୟର କଥା, ଏଠି ଯେତେବେଳେ ସୋନ ନଦୀରେ ବନ୍ୟା ଆସେ ଏବଂ ଏହି ବନ୍ୟା ସ୍ରୋତରେ ଦୀର୍ଘ ଦିନ ଧରି ଆପଣଙ୍କର ଚାଷ ଜମି ନଦୀ ଗର୍ଭରେ ଲୀନ ହେବାକୁ ବସିଲାଣି। 70-80 ଫୁଟ ଲେଖା ଜମି ନଦୀ ଗର୍ଭକୁ ଚାଲିଗଲାଣି ଏବଂ ଯାହାଫଳରେ ନଦୀ କୂଳରେ ଯେଉଁମାନେ ବସବାସ କରୁଛନ୍ତି ଆମର ଗାଁ ଗ୍ରାମବାସୀମାନେ ସେମାନେ ହତାଶର ସମ୍ମୁଖୀନ ହେଉଛନ୍ତି, ଚାଷବାସ କରିପାରୁନାହାନ୍ତି ଏବଂ ତାଙ୍କର ଜୀବନ ଜୀବିକା ନଷ୍ଟ ହେଉଛି। ତହସିଲଦାର ଆସିଥିଲେ, ମାପ ଜୋଖ ହେଇଥିଲା, ରେମୁଣା ତହସିଲଦାର ଆସିଥିଲେ, ମାପ ଜୋଖ ହେଲା, ତାଙ୍କ ନାଁଟା ଭୁଲି ଯାଇଛି, ସେ ତହସିଲଦାର ଯିଏ ସେ ଥିଲେ, ମାପ ଜୋଖ ହେଲା। ମାପ ଜୋଖ ପରେ ନଦୀ ଭିତରକୁ ଆମର ପ୍ରାୟ 100 ମିଟର ପାଖାପାଖି ପଡ଼ିଛି। ନା ବର୍ଷା, ହଁ ବର୍ଷା ଦିନର ଖାଇଲା, କାହିଁକି ଖାଇଲା ସେଇ ଜିନିଷଟା ପ୍ରଶାସନ ଦେଖୁ। ବର୍ଷା ଦିନର କାହିଁକି ଖାଇଲା ତାର ରିମେଡ଼ିଟା ପ୍ରଶାସନ ନିଜେ ବାହାର କରିବା ଦରକାର। ବର୍ଷା ଦିନ ଆସିଲେ ସରକାରୀ ବାବୁ ଓ ସରକାରଙ୍କ ଦରଦ ଟିକିଏ ବଢ଼ିଯାଇଥାଏ। ଦୁର୍ବଳ ନଦୀ ବନ୍ଧର ସୁଦୃଢ଼କରଣର ନାରା ଗାଁ ଗାଁରେ ଶୁଭେ, ହେଲେ ବାସ୍ତବରେ ତାହାର ସମାଧାନ ହୁଏନି। ଏଇ ଦେଖୁନାହାନ୍ତି ସୁନ ନଦୀ କିଭଳି ଚାଷ ଜମି ସହିତ ସମାନ ହୋଇଗଲାଣି। ଯଦି ବନ୍ୟା ଆସେ ତେବେ ଲୋକଙ୍କ ଜୀବିକା ସହ ଜୀବନକୁ ବି ଛଡ଼ାଇ ନେବ। ନଦୀ କି ଆଜିକି ତ ଆମେ 30 ବର୍ଷ ହେଲା ଆମେ ତ ଆମର ସଂଘର୍ଷ କରି ଆସୁଛୁ ଯେ ଆମେ ସଦାବେଳେ ଆମେ ଗଭର୍ଣ୍ଣମେଣ୍ଟ ପାଖରୁ ଆରମ୍ଭ କରି ତହସିଲଦାର ପାଖରୁ ଆରମ୍ଭ କରିକି ସମସ୍ତଙ୍କୁ ଅବଜେକ୍ସନ୍, ଏମ୍ଏଲ୍ଏ ପାଖରୁ କେତେ ଏମ୍ଏଲ୍ଏ ଗଲେ ଅବଜେକ୍ସନ୍ ଆମେ କରୁଛୁ ଯେ ଆମର ନଦୀ ନଷ୍ଟ ହେଉଛି, ଆମ ଗାଁକୁ ସୁରକ୍ଷା ଦିଅ, ମାଆକୁ ବଞ୍ଚାଅ, ତା ପ୍ରତିଫଳରେ କେହି ବି ଆମ କଥା ଶୁଣୁନାହାନ୍ତି। ବର୍ତ୍ତମାନ ଆମେ ରିକ୍ୱେଷ୍ଟ କରୁଛୁ ଆମର ପ୍ରଶାସନକୁ, ବର୍ତ୍ତମାନ ଆମ ଗାଁକୁ ସୁରକ୍ଷା ଦିଆଯାଉ। ବର୍ଷା ହେଲା ମାନେ ଆମର ଏଠି ନଈକଡ଼ ଆଉ ରହୁନାହିଁ, ପୁରା ମାନେ ପାଣିର ଭାସୁଛୁ ଆଉ ପାଣିଟା ମାଡ଼ ହେଉଛୁ ଆମ ବିଲକଡ଼କୁ, ବିଲ ବିଆଡ଼କୁ ଅନେକ ନଷ୍ଟ ହୋଇଗଲାଣି ଆଉ ଆମର ନିଜର ରେଭିନ୍ୟୁ ଜମିଗୁଡ଼ା ବି ଆମର ଚାଲିଗଲାଣି, 2-3 ପା ଖଣ୍ଡେ ଜମି ଚାଲିଗଲାଣି ଆଉ ନଦୀ କିନାରା ବଢ଼ୁଛୁ ଖାଉଛୁ, ଏଠି ନଦୀ ତ ଉସାରିଆ ହେଇଯାଉଛୁ, ଜମି ସବୁ ଚାଲି ଲଉଛୁ। ଆଉ ସରକାର ଯଦି ଏ ପ୍ରତି ଟିକିଏ ଦୃଷ୍ଟି ନଦେବେ କି ଧ୍ୟାନ ନଦେବେ କି ଆଉ ପ୍ରଶାସନ ଯଦି ନ ଚାହିଁବ ତାହେଲେ ଆମର ଏ କାମ ଆଉ କିଛି ଦିନ ପରେ ନଈ ସାତରେ ମିଶି ଯାଇପାରେ। ପ୍ରଥମେ ତ ତହସିଲଦାର ଏ ବାବଦରେ କିଛି ଅଭିଯୋଗ ତାଙ୍କ ନିକଟରେ ନଥିବା ଓ କହିବାକୁ ଅମଙ୍ଗ ହୋଇଥିଲେ। ପରେ ସେ ବାବଦରେ ଜଳସେଚନ ବିଭାଗ ଓ ତାଙ୍କ ବିଭାଗ ମିଶି ତଦାରଖ କରିବେ ଓ ଅଭିଯୋଗ ପାଇଲେ ସରକାରଙ୍କ ନିର୍ଦ୍ଦେଶ ମୁତାବକ କାର୍ଯ୍ୟ କରିବାକୁ କହିଥିଲେ। ତେବେ କେବେ ସରକାର ଏଥିପ୍ରତି ଦୃଷ୍ଟି ଦେବେ ଏବଂ ଏଠାକାର ଲୋକଙ୍କର ସ୍ଥାୟୀ ସମସ୍ୟାର ସମାଧାନ କରିବେ ତାକୁ ଅପେକ୍ଷା। ବାଲେଶ୍ୱର ରେମୁଣାରୁ କ୍ୟାମେରା ପର୍ସନ୍ ଜ୍ଞାନଞ୍ଜନ ଦାସଙ୍କ ସହିତ ପ୍ରକାଶ ମହାନ୍ତି, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।